ବିଲେଇ କପାଳକୁ ଶିକା ଛାଡ଼ିଲା କଥାଟା ଯେ ମୋ ଉପରେ ସତ ହେଇଗଲା। ସାଙ୍ଗମାନେ ଘରକୁ ଫେରିଲା ବେଳେ ଡ୍ୟୁଟିରୁ ମୋତେ ବଡ଼ ଭୋକ ଲାଗୁଥିଲା। ଘରକୁ ବସି ଦେଖେ ତ ଘରେ କୁଣିଆ ଫୁଲ ଆସିଛନ୍ତି ସ୍ପେଶାଲ ଗେଷ୍ଟ ଆମ ଲାଡ଼ବାବୁ। ଲାଡ଼ବାବୁଙ୍କୁ ଦେଖି ଆମ ଦୁଇ ଜଣ ଯାକ ଖୁସି, କାରଣ ଲାଡ଼ ଆସିଲେ ଘର ପୁରା ଗହଳି। ମୋତେ ତ ଭୋକ, ଇଚ୍ଛା ହେଲା ଟିକେ ଗରମ ଗରମ ସିଙ୍ଗଡ଼ା ଖାଇବାକୁ। ପ୍ରେଗନେନ୍ସି ସମୟରେ କିଛି ତ ଇଚ୍ଛା ହୁଏ, ତ ମୋର ଇଚ୍ଛା ହେଲା ସିଙ୍ଗଡ଼ା ଖାଇବା ପାଇଁ। ତ ଝିଅ କହିଲା, ଆଣ୍ଟି ତମ ପାଇଁ ସିଙ୍ଗଡ଼ା ଆସିଛି, ମମି ବି ଆସିଛି। ମୋମୋ ତ ମୋତେ ପସନ୍ଦ ନାହିଁ, ସେଥିପାଇଁ ସିଙ୍ଗଡ଼ାକୁ ଦେଖି ମୁଁ ଟିକେ ଗରମ ଗରମ ଲାଲି ଚା ବନେଇଦେଲି। ବଡ଼ ଧରି ତ ଚାଲିଗଲେ ଖାଇବା ପାଇଁକା। କାହାରିକି ନ ଡାକି ଆଗ ଧରି 2-3ଟା କବାବ ଖାଇଦେଲି। ସେ ସମୟରେ ମୋ ଝିଅ ଆସି ମୋତେ କହିଲା, ମମି ମୋତେ କରିବାର ଅଛି ହୋମୱାର୍କ। ତ ମୁଁ ତାକୁ ଲାଗି ପଡ଼ିଲି ତା ହୋମୱାର୍କ କରିବାରେ। ପେଟ ତ ପୁରା ଫୁଲ୍ ହେଇଗଲା, ମନ ପୁରା ଖୁସି ହେଇଗଲା। ତାପରେ ଘର ସାରା ଦେଖିଲା ବେଳକୁ ଘରର ସବୁ କାମ ପଡ଼ିଛି। ଏଠି ମୋତେ ଏତେ ଗୋଟେ ଫଳ ଦେଇଥିଲେ, କହିପାରିବି ଫଳଟି ନାଁ କ'ଣ। ଘରର ସବୁ କାମ ଦେଖି ପୁରା ମୁଣ୍ଡ ଖରାପ। ତ ଚାଲିଲି ମୁଁ ଘରର କାମ କରିବି। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମର ଭିଡ଼ିଓ ରହିଲା। ନମସ୍କାର, ଜୟ ଜଗନ୍ନାଥ।